ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନିହାତି ଭାବରେ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଦଶମ ପରେ ଯେଉଁ ପିଲାମାନେ ଚିନ୍ତା କରୁଛନ୍ତି ଡିପ୍ଲୋମା ପଢ଼ିବା ପାଇଁ, ତେଣୁକରି ଡିପ୍ଲୋମା ବିଷୟରେ ତୁମେ ସବିଶେଷ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମୟରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ମ୍ୟାଟ୍ରିକ୍ ପାସ୍ ପରେ ତୁମେ କ'ଣ କ'ଣ ପଢ଼ିପାରିବ? ପିଲେ ପ୍ରଥମତଃ ମ୍ୟାଟ୍ରିକ୍ ପାସ୍ ପରେ ତୁମେ ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟି ଭିତରୁ ଯେକୌଣସି ଗୋଟିଏ ପଢ଼ିପାରିବ। ତା ସହିତ ମ୍ୟାଟ୍ରିକ୍ ପରେ ITI ପଢ଼ିପାରିବ। ତା ସହିତ ଆଉ କ'ଣ ପଢ଼ିପାରିବ ନା ମ୍ୟାଟ୍ରିକ୍ ପରେ ଡିପ୍ଲୋମା ମଧ୍ୟ ତୁମେ କରିପାରିବ। ବୁଝିହେଉଛି? ତେଣୁକରି ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମ୍ୟାଟ୍ରିକ୍ ପରେ ଡିପ୍ଲୋମା କରିବାଟା ଉଚିତ କି ଉଚିତ ନୁହେଁ। ପିଲାମାନେ ଦେଖ, ମ୍ୟାଟ୍ରିକ୍ ପରେ ମଧ୍ୟ ବହୁତ ପିଲାମାନେ ଡିପ୍ଲୋମା କରନ୍ତି, ଆଉ କିଛି ପିଲାମାନେ ମ୍ୟାଟ୍ରିକ୍ ପରେ ITI କରନ୍ତି। ତେଣୁକରି ITI ଆଉ ଡିପ୍ଲୋମା କ'ଣ? ଏବେ ଦେଖ, ITI ହେଉଛି ଯେତେ ପ୍ରକାର ତୁମେ ମେକାନିକାଲ କାମ ସବୁ ଦେଖୁଛ କି ଇଲେକ୍ଟ୍ରିକାଲ କାମ ଦେଖୁଛ କି ଆମର ଅଟୋମୋବାଇଲ ସେକ୍ଟରରେ ଯେଉଁ ସବୁ ପିଲାମାନେ କାମ କରୁଛନ୍ତି, ସେସବୁ କାମ ITI ପରେ ପରେ ସେସବୁ ଚାକିରି ପାଆନ୍ତି, ସେସବୁ କାମ କରନ୍ତି। ଡିପ୍ଲୋମା ଗୋଟେ ଇଞ୍ଜିନିୟରିଂ ବେସିସ୍ର ପୁରା ଲୋୟର ଲେବୁଲ୍ ଯେଉଁଟା ହେଉଛି, ସେଇଟା ଇଞ୍ଜିନିୟର ଲେବୁଲ୍ର ସବୁଠୁ ଲୋୟର ଲେବୁଲ୍ଟା ହେଉଛି ଡିପ୍ଲୋମା। ଡିପ୍ଲୋମା ପର ଉପର ଲେବୁଲ୍ଟା ହେଉଛି କ'ଣ ନା ବିଟେକ୍। ବିଟେକ୍ର ଉପର ଲେବୁଲ୍ଟା ହେଉଛି କ'ଣ ନା ଏମ୍ଟେକ୍। କ'ଣ ପିଲେ? ଏମ୍ଟେକ୍। ପିଲା ଦେଖ, ଏ ଯେଉଁ ଡିପ୍ଲୋମା କରିବ, ଡିପ୍ଲୋମା କ'ଣ ତୁମେ ମାନେ ବୁଝେଇ ଦେଉଛି, ତାପରେ ଡିପ୍ଲୋମାର କେଉଁ କେଉଁ କୋର୍ସ ଅଛି ସେଗୁଡ଼ା ମଧ୍ୟ ତୁମମାନଙ୍କୁ ସବୁ ବୁଝେଇ ଦେଉଛି। ଦେଖ, ଆହୁରି ମଧ୍ୟ এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିପ୍ଲୋମା ପାଇଁ କେତେ ଟଙ୍କା ଦରକାର, ଆଉ ଡିପ୍ଲୋମା ପରେ ଚାକିରି ମିଳିବ କି ନାହିଁ। ବୁଝିପାରୁଛ ନା ନାହିଁ? ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁକରି ଆଗ ପ୍ରଥମେ ଆମେ ବୁଝିବା ଯେ ଡିପ୍ଲୋମା କ'ଣ, ଡିପ୍ଲୋମାରେ ସବୁ କେଉଁ କୋର୍ସ ତୁମେ ନେଇପାରିବ ବା କେଉଁ କୋର୍ସ ପଢ଼ିପାରିବ, କେଉଁ କୋର୍ସ ପଢ଼ିବା ପାଇଁ ତୁମକୁ କେତେ ଟଙ୍କା ବ୍ୟୟ କରିବାକୁ ପଡ଼ିବ, ଆଉ କେଉଁ କୋର୍ସ ପଢ଼ିବା ଦ୍ୱାରା ଚାକିରି ମିଳିବା ମଧ୍ୟ ସହଜ ହେବ। ଠିକ୍ ଅଛି ପିଲାମାନେ, ଆସ ଆଗ ଦେଖିବା ଯେ ଡିପ୍ଲୋମାରେ କେଉଁ କେଉଁ କୋର୍ସ ସବୁ ରହୁଛି। ପିଲାମାନେ ଡିପ୍ଲୋମା କ'ଣ? ପିଲା ଦେଖ, ଯେଉଁ ଆମ ଇଞ୍ଜିନିୟରିଂ ପାଠ ରହୁଛି, ଇଞ୍ଜିନିୟରିଂ ପାଠର ସବୁଠାରୁ ଲୋୟର ଲେବୁଲ୍ ପାଠ ଷ୍ଟାର୍ଟଟା ଯେଉଁଟା ହେଉଛି, ସେଇଟା ହେଉଛି ଡିପ୍ଲୋମା। ଡିପ୍ଲୋମା ପରେ ପରେ ତୁମେ ବିଟେକ୍ କରିପାରିବ, ତାପରେ ଏମ୍ଟେକ୍ ମଧ୍ୟ କରିପାରିବ। ମାଷ୍ଟର ଇନ୍ ଟେକ୍ନିକାଲ ହେବ, ନଚେତ୍ ନାହିଁ ବିଟେକ୍ ଯେଉଁଟା ରହୁଛି ବ୍ୟାଚଲର ଇନ୍ ଟେକ୍ନିକାଲ, ତା ପୂର୍ବଟା ହେଉଛି କ'ଣ ଡିପ୍ଲୋମା। ଡିପ୍ଲୋମାଟାକୁ ମଧ୍ୟ କୁହାଯାଏ ପଲିଟେକ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପଲିଟେକ୍। ଏ ଯେଉଁ ଡିପ୍ଲୋମା ରହିଛି, ଡିପ୍ଲୋମା ଇଞ୍ଜିନିୟରିଂର କେଉଁ ବ୍ରାଞ୍ଚ ସବୁ ରହିଛି? ପିଲା ଦେଖ, ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁ ବ୍ରାଞ୍ଚ ରହିଛି ତାର ଲିଷ୍ଟ ଗୁଡ଼ିକ କ'ଣ କ'ଣ ଏଇଠୁ ଆମେ ଦେଖି ଯିବା। ପ୍ରଥମ ହେଉଛି କମ୍ପ୍ୟୁଟର ସାଇନ୍ସ। ତୁମେ କମ୍ପ୍ୟୁଟର ସାଇନ୍ସ କରିପାରିବ ଡିପ୍ଲୋମା ପରେ। ତାହେଲେ ଆଉ କ'ଣ କରିପାରିବ? କେମିକାଲ ଇଞ୍ଜିନିୟରିଂ ମଧ୍ୟ ଗୋଟେ ବ୍ରାଞ୍ଚ ରହିଛି। ସେଭଳି ମେକାନିକାଲ ଇଞ୍ଜିନିୟରିଂ, ଅଟୋ ମେକାନିକାଲ ଇଞ୍ଜିନିୟରିଂ ପ୍ଲେନ୍ଟା ଯେଉଁଟା ସିମ୍ପଲଟା ଯେଉଁଟା ସେଇଟା ରହିଛି। ତାପରେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ପିଲା ଇଲେକ୍ଟ୍ରୋନିକ୍ସର ମଧ୍ୟ ଆହୁରି ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି, ଯେମିତିକି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲି କମ୍ୟୁନିକେସନ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଏଇ ଟାଇପ୍ର ସବୁ। ବୁଝିପାରିଲ? ତାପରେ ଦେଖ ପିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି IT ନାମରେ ସମସ୍ତେ ଜାଣନ୍ତି। କ'ଣ ପିଲେ? IT, ଇନଫର୍ମେସନ୍ ଟେକ୍ନୋଲୋଜି। ସେମିତି ସିଭିଲ୍ ଇଞ୍ଜିନିୟରିଂ, ଏଇସବୁ ବ୍ରାଞ୍ଚ ରହିଛି। ପିଲାମାନେ ଏ ଯେଉଁ ବ୍ରାଞ୍ଚ ରହିଛି, ଏ ବ୍ରାଞ୍ଚ ଭିତରୁ ବର୍ତ୍ତମାନ ପିଲାମାନେ କେଉଁ ବ୍ରାଞ୍ଚକୁ ଅଧିକା ପ୍ରିଫର କରୁଛନ୍ତି ବା କେଉଁ ବ୍ରାଞ୍ଚରେ ଅଧିକା କମ୍ପିଟିସନ୍ ଦେଖାଯାଉଛି? କେଉଁ ବ୍ରାଞ୍ଚରେ ପିଲେ? ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ବୁଝିପାରୁଛଟି? ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତା ସହିତ ମଧ୍ୟ ଆଉ କେଉଁଥିରେ? ସିଭିଲ୍ ଇଞ୍ଜିନିୟରିଂ। ଏଇ ତିନୋଟି ବ୍ରାଞ୍ଚ ଯେଉଁ ରହିଛି, ଏଇ ତିନୋଟି ବ୍ରାଞ୍ଚରେ ଅଧିକା କମ୍ପିଟିସନ୍ ଦେଖିବାକୁ ମିଳୁଛି। ତା ସହିତ ମଧ୍ୟ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସ ମଧ୍ୟରେ ମଧ୍ୟ କମ୍ପିଟିସନ୍ ରହିଛି। ବୁଝିପାରିଲେ ପିଲାମାନେ? ଯେତେବେଳେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପିଲାମାନେ କରୁଛନ୍ତି, କିନ୍ତୁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କଲା ପରେ ତୁମକୁ ନିହାତି ଭାବରେ ଡିପ୍ଲୋମା କରିକି ତୁମକୁ ସାଟିସ୍ଫ୍ୟାକ୍ସନ୍ ମିଳିବନି କି ସାଟିସ୍ଫାଇଡ୍ ଜବ୍ ମିଳିବନି ତୁମକୁ ଭଲ ଭାବରେ। ତୁମକୁ ଡିଗ୍ରୀ କରିବାକୁ ପଡ଼ିବ, ନଚେତ୍ ନାହିଁ ଆଉ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ପାଠଟା ପଢ଼ିଲେ ତୁମକୁ ଚାକିରି ପ୍ରାୟତଃ ଓଡ଼ିଶାରେ ପ୍ରାୟତଃ ବହୁତ କମ୍ ଚାକିରି। ତୁମକୁ ନିହାତି ଭାବରେ ହାଇଦ୍ରାବାଦ ହେଉ କି ବାଙ୍ଗାଲୋର ହେଉ କି ଏମିତି ସବୁ ବାହାର ଷ୍ଟେଟ୍କୁ ଯିବାକୁ ପଡ଼ିବ, କାହିଁକି ନା ଏସବୁ IT ପାଠ। ବୁଝିପାରୁଛ ନା ନାହିଁ? ତେଣୁକରି ଦେଖିପାରିଲେ ପିଲାମାନେ କ'ଣ କ'ଣ ବ୍ରାଞ୍ଚେସ୍ ସବୁ ରହିଛି। ବର୍ତ୍ତମାନ ଆମେ ବୁଝିବା ଯେ ଇଞ୍ଜିନିୟରିଂ ପଢ଼ିବା ପାଇଁ, ଡିପ୍ଲୋମା ଇଞ୍ଜିନିୟରିଂ କରିବା ପାଇଁ କେତେ ଟଙ୍କା ପ୍ରାୟତଃ ଦରକାର। ପିଲା ଦେଖ, ଆଗ ପୂର୍ବରୁ ଯେତେବେଳେ ଡିପ୍ଲୋମା ଇଞ୍ଜିନିୟରିଂ ପିଲାମାନେ ପଢ଼ୁଥିଲେ, ତାଙ୍କୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ବୁଝିପାରୁଛଟି? ଯେଉଁଟାକି DET କରୁଥିଲା, ଡିପ୍ଲୋମା ଏଣ୍ଟ୍ରାନ୍ସ ଟେଷ୍ଟ ନାମରେ ପରିଚିତ ହେଉଥିଲା, ଯେଉଁଟାକି DET କୁହାଯାଉଥିଲା। କ'ଣ? DET, ଡିପ୍ଲୋମା ଏଣ୍ଟ୍ରାନ୍ସ ଟେଷ୍ଟ। ବୁଝିପାରୁଛଟି? କିନ୍ତୁ ବର୍ତ୍ତମାନ ତ ଟେଷ୍ଟ ଆଉ ନାହିଁ, ତୁମେ ତ ମାର୍କ ବେସିସ୍ରେ କଲେଜ ପାଇବ। ଯଦି ତୁମର ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇଯାଉଛି, ତାହେଲେ 3 ବର୍ଷ ଭିତରେ ତୁମର ମ୍ୟାକ୍ସିମମ୍ ଖର୍ଚ୍ଚ ହେଇ 10-15 ହଜାର ଖର୍ଚ୍ଚ ହେବ।
ବୁଝିପାରୁଛଟି ପାଠ ପଢ଼ା ପାଇଁକି ତା ବାଦ ଆଉ ଯେଉଁ ସବୁ ଖର୍ଚ୍ଚ ସେ ସବୁ ଖର୍ଚ୍ଚ ତୁମର ନିଜର ବ୍ୟକ୍ତିଗତ ଖର୍ଚ୍ଚ ରହିବ ତୁମ ବହି କିଣା ତୁମ ବ୍ୟାଗ୍ କିଣା ତୁମ ଖାଇବା ଖର୍ଚ୍ଚ ତୁମ ରହିବା ଖର୍ଚ୍ଚ ବୁଝିପାର ତୁମେ କେମିତି ମେଣ୍ଟେନ୍ କରି ଚଳିବ ସେଇଟା ତୁମ ଉପରେ ନିର୍ଭର କରେ କିନ୍ତୁ 10ରୁ 15,000 ଭିତରେ ତୁମେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯାଉଛ ସିଟ୍ ତାହେଲେ 10ରୁ 15,000 ଭିତରେ ତୁମ ପାଠପଢ଼ା କମ୍ପ୍ଲିଟ୍ ହେଇଯିବ ତା ବ୍ୟତୀତ ତୁମେ ଯଦି ପ୍ରାଇଭେଟ୍ କଲେଜରେ କରିବା ପାଇଁ ଚାହୁଁଛ ଡିପ୍ଲୋମା ବୁଝିପାରୁଛଟି ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛ ତୁମ ମାର୍କ ବେସିସ୍ରେ ହେଲା ନାହିଁ ପ୍ରାଇଭେଟ୍ କଲେଜରେ ହେଲା ତାହେଲେ ପ୍ରାଇଭେଟ୍ କଲେଜରେ ହେଲା ଯଦି ହେବ ତାହେଲେ କ'ଣ ହେବ ନା ବର୍ଷକୁ 35ରୁ 40,000 କେତେ 35ରୁ 40,000 ତୁମର ଖର୍ଚ୍ଚ ହେବ ବର୍ଷକୁ ବୁଝିପାରୁଛ ଡିପ୍ଲୋମା ହେଉଛି 3 ବର୍ଷିଆ କୋର୍ସ ସେଇ ହିସାବରେ ତୁମେ କ୍ୟାଲକୁଲେସନ୍ କରି ଦେବ ଆଉ ମଧ୍ୟ କେତେ କେତେ ଜାଗାରେ ଅଲଗା ଅଲଗା ବ୍ରାଞ୍ଚକୁ ନେଇକି ଅଲଗା ଅଲଗା ପଇସା ଥାଏ କେଉଁଠି ଆଇଟି ଥିବ 35,000 କିନ୍ତୁ ସେଠି ଯଦି କମ୍ପିଟିସନ୍ ଥିବ ମେକାନିକାଲର ଭଲ ସେଠି ପାଠ ପଢ଼ା ହେଉଥିବ କି ମେକାନିକାଲ ଅଧିକ ପଢ଼ୁଥିବେ ତାହେଲେ ମେକାନିକାଲ ସେଠି ଥିବ 50,000 ଏମିତି ମଧ୍ୟ ଥାଇପାରେ ବୁଝିପାରୁଛ ତା ସହିତ ଯେଉଁମାନେ SC ST ପିଲା ରହୁଛନ୍ତି ସେମାନଙ୍କ ପାଇଁ ଡିପ୍ଲୋମା କରିବାରେ କିଛି ଟେନସନ୍ ନାହିଁ କାହିଁକି ସେ ଗଭର୍ଣ୍ଣମେଣ୍ଟରେ କରନ୍ତୁ କି ପ୍ରାଇଭେଟ୍ରେ କରନ୍ତୁ ବୁଝିପାରୁଛ ଯଦି ବି ପ୍ରାଇଭେଟ୍ରେ ସେମାନେ ଡିପ୍ଲୋମା କରନ୍ତି ନିହାତି ଭାବରେ ତାଙ୍କର ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ା ହେବ କାହିଁକି ନା ତାଙ୍କୁ ଯେଉଁ ସ୍କଲାରସିପ୍ ପଇସା ଆସିବ ସେଇଟା ଟ୍ୟୁସନ୍ ଫି ଯେତିକି ଥିବ ମାନେ କଲେଜ ଫି ଯେତିକି ଥିବ ସେତିକି ପଇସା ହିଁ ପଳେଇ ଆସିବ ସେ ସେଇଟା ଡିପୋଜିଟ୍ କରିଦେବେ ମାଗଣା ତାଙ୍କର ପଢ଼ିବେ ଟଙ୍କାଟାଏ ଦେବାର ନାହିଁ କି ଟଙ୍କାଟାଏ କଲେଜରୁ ଆଣିବାର ନାହିଁ ବୁଝିପାରୁଛ ମାଗଣାରେ ମଧ୍ୟ SC ST ପିଲାମାନେ ଡିପ୍ଲୋମା କରିପାରିବେ ବୁଝିପାରିଲା ପିଲେ ତା ସହିତ ଆଉ କ'ଣ ଯଦି ବୁଝିବାର ଅଛି ହଁ ଡିପ୍ଲୋମା ପରେ ଚାକିରି ମିଳିବ କି ନାହିଁ ଏଇ ଯେଉଁ ପ୍ରଶ୍ନ ପିଲାମାନେ ଦେଖ ମେଟ୍ରିକ୍ ପରେ ବି କିଛି ପିଲା ଚାକିରି ପାଉଛନ୍ତି ଡିପ୍ଲୋମା ପରେ ବି କିଛି ପିଲା ଚାକିରି ପାଉଛନ୍ତି କିଛି ପିଲା ପାଉନାହାନ୍ତି କିଛି ପିଲା BA ଗ୍ରାଜୁଏସନ୍ କରିକି ମଧ୍ୟ ଚାକିରି ପାଉନାହାନ୍ତି କିଛି ପିଲା ଚାକିରି ପାଉଛନ୍ତି ଚାକିରି ପାଇବା ନ ପାଇବା ସେଇଟା ତୁମର କର୍ମଦକ୍ଷତା ବା ତୁମର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ ବୁଝିପାରୁଛଟି ଡିପ୍ଲୋମା ପଢ଼ିଲା ପରେ ତୁମେ କେତେ କାର୍ଯ୍ୟଦକ୍ଷ ହେଇପାରୁଛ ପିଲା ଡିପ୍ଲୋମା ପଢ଼ିଲା ପରେ ବହୁତ ଭଲ ଭଲ ମାନେ ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ପ୍ରାଇଭେଟ୍ କଲେଜ ଯେଉଁ ସବୁ ରହିଛି ସେଠି ସବୁ କ'ଣ ଆସେ ନା କ୍ୟାମ୍ପସ୍ ଆସେ କ୍ୟାମ୍ପସ୍ ମାନେ କ'ଣ ନା ଚାକିରି ସେଇଠୁ ଡାଇରେକ୍ଟ ମାନେ ଚାକିରି ପୋଷ୍ଟିଂ ହେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ କ୍ୟାମ୍ପସ୍ ଆସେ ଆହୁରି କିଛି ପିଲାମାନେ କ'ଣ କରୁଛନ୍ତି ନା ଡିପ୍ଲୋମା କଲା ପରେ ଆମର ପ୍ରାଇଭେଟ୍ କମ୍ପାନୀ ସବୁ ରହିଛି ସେଠି ସବୁ ଜଏନ୍ କରୁଛନ୍ତି 15, 16, 18, 20, 22, 23 ହଜାରରେ ଜଏନ୍ କରୁଛନ୍ତି ତାପରେ ମଧ୍ୟ ତାଙ୍କର ସାଲେରୀ ବଢ଼ି ବଢ଼ି ଚାଲିଛି ତାହା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରେଲୱେରେ ଅଛି ଚାକିରି ବୁଝିପାରୁଛ ସବୁ ଡିପାର୍ଟମେଣ୍ଟରେ ମଧ୍ୟ କିଛି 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 ଚାକିରି ସବୁ ଆମର ରହିଛି ଖାସ୍ କରି ରେଲୱେରେ ଯେଉଁ ଗୋଟେ ପୋଷ୍ଟ ଅଛି ଆମର ALP ହଉ କ'ଣ ALP ବୁଝିପାରୁଛ ALPର ଫୁଲ୍ ଫର୍ମ କ'ଣ ନା ଆସିଷ୍ଟାଣ୍ଟ ଲୋକ ପାଇଲଟ୍ କ'ଣ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ତାପରେ ଟେକ୍ନିକାଲ ପୋଷ୍ଟ ଯେତିକ ରହିଛି ସେସବୁ ଡିପ୍ଲୋମା ଆଉ ITI ପିଲା ସେଠି ଏଣ୍ଟ୍ରି କରିପାରିବେ ବୁଝିପାରୁଛ ତା ମଧ୍ୟ IT ସେକ୍ଟରରେ ମଧ୍ୟ ବହୁତ ପିଲାମାନେ ଚାକିରି କରନ୍ତି ଡିପ୍ଲୋମାରୁ ପାସ୍ ଆଉଟ୍ ହେଲା ପରେ IT ସେକ୍ଟରରେ ମଧ୍ୟ ବହୁତ ପିଲା ଚାକିରି ପାଇଥାନ୍ତି ତେଣୁକରି ପିଲାମାନେ ଡିପ୍ଲୋମା ବିଷୟରେ ତୁମ ଯଦି ଆଉ କିଛି ଡାଉଟ୍ ରହିଯାଇଥିବ କି ଡିପ୍ଲୋମା କଲେଜର ସବୁ ଯେଉଁ ଲିଷ୍ଟ ରହିଛି ଯେମିତିକି ଆମର ମୁଁ ଯେଉଁଠି ଡିପ୍ଲୋମା କରିଥିଲି ଯେମିତିକି CB ରମଣ କଲେଜ ଅଫ୍ ଇଞ୍ଜିନିୟରିଂ ତାପରେ ସେଠି କୌସ୍ତବ ଅଛି କିସ୍ ଅଛି କିଟ୍ସ ଅଛି କୃପାଜଳ ଅଛି ବହୁତ କଲେଜ ରହିଛି ବୁଝିପାରୁଛ ସିନର୍ଜି ଅଛି ଆମର ଦଧିଚି ଅଛି ଆମ କଲେଜ ପାଖାପାଖି ସବୁ ଆମ ଘର ପାଖାପାଖି ଯେଉଁ ସବୁ କଲେଜ ସବୁ ନାଁ କହିଲି ବୁଝିପାରୁଛ ସେମିତି ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ଡିପ୍ଲୋମା ସମ୍ବନ୍ଧୀୟ ଜାଣିବା ପାଇଁ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଆଉଥରେ ମଧ୍ୟ ରିକ୍ୱେଷ୍ଟ କରୁଛି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ ବୁଝିହେଉଛି ଆହୁରି ମଧ୍ୟ ଡିପ୍ଲୋମା ସମ୍ବନ୍ଧୀୟ ତ ବହୁତ ଡାଉଟ୍ ରହିଯାଇଥିବ ପିଲାମାନଙ୍କ ମନରେ ତଥାପି ଏତିକି ମୁଁ କହିଦେଲି 3 ବର୍ଷିଆ କୋର୍ସ 3 ବର୍ଷ ପରେ ପାଠ ପଢ଼ିଲା ପରେ ମଧ୍ୟ ଚାକିରି ପାଇବାର ସୁବିଧା ସୁଯୋଗ ରହିଛି ତୁମର କାର୍ଯ୍ୟଦକ୍ଷତା ତୁମର ପାଠ କେତେ ପରିମାଣ ତୁମେ ଗ୍ରହଣ କରୁଛ ସେଇଆକୁ ନେଇକି ତୁମେ ମଧ୍ୟ ଚାକିରି ପାଇପାରିବ କିଛି ଅସୁବିଧା ନାହିଁ କିନ୍ତୁ ଏଇଆ ପ୍ରାଇଭେଟ୍ କଲେଜରେ ପଢ଼ିଲେ SC ST ପିଲାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ବର୍ଗର ପିଲାମାନଙ୍କ ପାଇଁ ଟଙ୍କା ଦରକାର ହେବ ଯେଉଁଟାକି ବର୍ଷକୁ 40ରୁ 45 ହଜାର ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ କ'ଣ ହେବ କାହାର ବି ପଇସା ଦରକାର ହେବନି ଜେନେରାଲ୍ ହେଉ କି SC ST ପିଲା ହେଉ ସମସ୍ତେ ମାଗଣାରେ ପଢ଼ିପାରିବେ ବୁଝିପାରିଲେ ପିଲାମାନେ ଆଉ ମଧ୍ୟ ଆଗରୁ କହିଦେଇଛି DT ଏଣ୍ଟ୍ରାନ୍ସ ଥିଲା ଯେଉଁଟାକି ଡିପ୍ଲୋମା ଏଣ୍ଟ୍ରାନ୍ସ ଟେଷ୍ଟ ନାମରେ ପରିଚିତ DT ଗୋଟେ ଏଣ୍ଟ୍ରାନ୍ସ ହେଉଥିଲା କିନ୍ତୁ ଏବେ ଏଣ୍ଟ୍ରାନ୍ସ ନାହିଁ ମାର୍କ ବେସିସ୍ରେ ତୁମେ ସବୁ ଡିପ୍ଲୋମା କଲେଜ ପାଇପାରିବ ବୁଝିପାରିଲେ ପିଲାମାନେ ଆଉ ଯଦି କାହାର କିଛି ଜାଣିବାର ଅଛି ତେବେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ନିଜର ମତାମତ ଦେବ ସେତେବେଳେ ପର୍ଯ୍ୟନ୍ତ ରହୁଛି ନୂଆ ଏକ ଭିଡ଼ିଓରେ ଭେଟ ହେବା